ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ଓ ରିଅଲିରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଓଡ଼ିଶାରେ ଲାଗୁ ହୋଇଥିବା ନୂଆ ନିୟମ, ଯେଉଁଥିରେ କି ଅନଲାଇନରେ ଆପଣ ଏଥିରେ ମଦ ମଗାଇ ପାରିବେ ଘରକୁ, ଆମେ ସେହି ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ତ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଅର୍ଥାତ୍ ଆପଣ ଭିଡ଼ିଓ ଶେଷ ଯାଏଁ ନ ଦେଖିଲେ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କୁ ମଦ କିଣିବାରେ ଅସୁବିଧା ହୋଇପାରେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଓଡ଼ିଶାରେ ହେବ ମଦର ହୋମ୍ ଡେଲିଭରି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିପାରିଛନ୍ତି ଖବରକୁ। ମଦ ଏଥର ଯେପରି ଆପଣମାନେ ଘରେ ବସି ଖାଦ୍ୟ ଡେଲିଭରି କରିପାରେ, ମଗାଇ ପାରୁଛନ୍ତି, ଖାଦ୍ୟ ହୋମ୍ ଡେଲିଭରି ହେଉଛି, ସେହିପରି ଭାବରେ ଆସନ୍ତାକାଲିଠାରୁ ମଦର ବି ହୋମ୍ ଡେଲିଭରି ହେବ। ଯଦି ଆପଣଙ୍କ ଘରେ କିଏ କି ଆପଣ ନିଜେ ଯଦି ମଦ୍ୟପାନ କରିବାକୁ ପସନ୍ଦ କରୁଛନ୍ତି, ତେବେ ଆପଣମାନେ ଏଥର ଘରେ ବସି ମଦକୁ ମଗାଇ ପାରିବେ। ଏଥର ରାଜ୍ୟ ସରକାର ଆମର ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କିନ୍ତୁ ଯଦି ଆପଣଙ୍କ ଘର କଣ୍ଟେନମେଣ୍ଟ ଜୋନ୍ ଅଣ୍ଡରରେ ଆସୁଛି, ଅର୍ଥାତ୍ ଆପଣଙ୍କ ଘର ପାଖରେ ଯଦି କୌଣସି ପ୍ରକାର କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତେବେ ଆପଣଙ୍କ ଜୋନ୍ରେ ଏହି ସେବା ଲାଗୁ ହେବ ନାହିଁ, ଆପଣମାନଙ୍କୁ ହୋମ୍ ଡେଲିଭରି ମିଳିବ ନାହିଁ। କିନ୍ତୁ ଯଦି ଆପଣମାନେ ଏହିସବୁ ଜୋନ୍ ବାହାରେ ଅଛନ୍ତି, ତେବେ ଆପଣ ସାରା ଓଡ଼ିଶାର ଯେଉଁଠାରେ ବି ରହୁଥିଲେ, ସେଠାରେ ସବୁଠୁ ନିକଟତମ ଯେଉଁ ମଦ ଦୋକାନ ଅଛି, ଆପଣ ସେଇ କଣ୍ଟାକ୍ଟ ନମ୍ବରକୁ ଫୋନ୍ କରି ଆପଣ ଘରକୁ ମଦ ମଗାଇ ପାରିବେ। ଏହାର ସମ୍ପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଦେଇଛୁ। ଆଗକୁ ରାଜ୍ୟ ସରକାର ଆସନ୍ତାକାଲି 24 ମେ ଠାରୁ 2020ର ଯେଉଁ ଲକଡାଉନ୍ ଅବଧି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତେଣୁ ଏହି ସମୟରେ ଆମର ଯେଉଁମାନେ ମଦ ପିଉଛନ୍ତି, ଯେଉଁ ଭାଇମାନେ, ସେମାନେ ମଧ୍ୟ ଘରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ମଦ ଦୋକାନରେ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି, ଯାହାଫଳରେ ଠେଲାପେଲା ହେବା ଫଳରେ ଆମର କରୋନା ଭାଇରସର ସଂକ୍ରମଣ ହେବାର ଆଶଙ୍କା ରହିଛି। ଯାହାଫଳରେ କି ସେମାନେ ଚାହୁଁନାହାନ୍ତି କି ସରକାର କି ସେଠାରେ ଆମର ନିୟମ ଭଙ୍ଗ ହେଉ। ତେଣୁ ଆଜି ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବାର ଅନୁମତି ମିଳିନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟର ଅନ୍ୟ ସମସ୍ତ ପ୍ରକାର ବ୍ୟବସାୟର ଅନୁମତି ମିଳିସାରିଲାଣି। ତେଣୁ ସବୁ ଦୋକାନମାନେ ବର୍ତ୍ତମାନ ଏବେ ଆରାମସେ ବ୍ୟବସାୟ କରିପାରୁଛନ୍ତି। କିନ୍ତୁ ମଦ ଦୋକାନମାନେ ଏପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରୁନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାଫଳରେ କି ମଦ ଦୋକାନମାନଙ୍କର ତାଙ୍କର ବ୍ୟବସାୟ ବି ଚାଲିବ ଏବଂ ଯେଉଁମାନେ ମଦ ଚାହୁଁଛନ୍ତି ଘରେ ପିଇବା ପାଇଁ, ସେମାନେ ମଧ୍ୟ ଘରେ ବସି ପିଇପାରିବେ। ତେଣୁ ଏକ ଅନଲାଇନ୍ ବିକ୍ରୟ ସେବା ଆରମ୍ଭ ହୋଇଛି, ଯାହାଫଳରେ କି ଓଡ଼ିଶା ଓଏସ୍ବିସି ଯେଉଁ ସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର, ଆମେ ସାଇଟ୍ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ତ ସେଇ ସାଇଟ୍ ହିସାବରେ ଆପଣଙ୍କୁ ସରକାର ଏକ ସମସ୍ତ ମଦର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନିର୍ଣ୍ଣୟ କରିଛନ୍ତି ଏବଂ ଏଥର ସମସ୍ତ ମଦରେ 50% ଅର୍ଥାତ୍ 50% ଟ୍ୟାକ୍ସ ଲଗାଇଛନ୍ତି। ଯେଉଁ ପଇସା 50% ଏକ୍ସଟ୍ରା ସରକାର ନେବେ, ତାହାକୁ କରୋନା ରୋଗୀଙ୍କର ଚିକିତ୍ସାରେ ଖର୍ଚ୍ଚ କରିବାର ନିୟମ ରହିଛି। ତେଣୁ ଆପଣମାନେ ସେଇ ସାଇଟ୍କୁ ଯାଇକି ଆପଣ ସବୁ ଜିଲ୍ଲାର ସବୁ ବ୍ଲକ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ, ଯେଉଁ ଯେଉଁ ଅଞ୍ଚଳରେ ଆପଣଙ୍କ ଘର ଠିକଣା ଅଛି, ଆପଣ ସେଇ ସେଇ ଅଞ୍ଚଳର ନମ୍ବର ଖୋଜିକି ବାହାର କରିପାରିବେ। ଏଥିରେ ଆପଣ ଦୋକାନୀମାନଙ୍କର ନମ୍ବର, ତାଙ୍କର ଇମେଲ୍ ଆଇଡ଼ି, ସେମାନଙ୍କ ନାଁ, ତାଙ୍କ ଦୋକାନର ନାଁ, ତାଙ୍କ ଦୋକାନ ଆଡ୍ରେସ୍, ଏ ସବୁ କିଛି ସେଇ ସାଇଟ୍ରେ ଏକ ପିଡିଏଫ୍ ଫାଇଲ୍ ଅପଲୋଡ଼ କରାଯାଇଛି। ଆଉ ସେଇ ତାହା ଦ୍ୱାରା ଆପଣମାନେ ଆରାମସେ ବସି ସେ ସବୁ ଦେଖିପାରିବେ। ଏହା ଫଳରେ ଆପଣମାନେ ଘରେ ବସି ମଦ ମଗେଇ ପାରିବେ ଏବଂ ଆପଣଙ୍କୁ କିନ୍ତୁ 50% ଟ୍ୟାକ୍ସ ଏକ୍ସଟ୍ରା ଦେବାକୁ ପଡ଼ିବ। ତେଣୁ ଆପଣମାନେ ଭୟଭୀତ ହେବାର ନାହିଁ। ଆପଣଙ୍କୁ ଯଦି କୌଣସି ଅନ୍ୟ ଉପାୟ, ବର୍ତ୍ତମାନ ଘରେ ଯେହେତୁ ଆପଣ ଅଛନ୍ତି, ଆଉ ତ କୌଣସି ଅନ୍ୟ ଉପାୟ ନାହିଁ ଆମ ପାଖରେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ଏହାଦ୍ୱାରା ଓଡ଼ିଶାର ବହୁତ ସାରା ମଦ ବ୍ୟବସାୟରେ ଥିବା ଭାଇମାନଙ୍କୁ, ବ୍ୟବସାୟୀମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଲାଭବାନ ହେବେ। ଆଉ ସରକାର ମଧ୍ୟ ଏଥିରୁ କିଛି ପଇସା ମଧ୍ୟ ଆଦାୟ କରିପାରିବେ, ଯାହାଫଳରେ କି ଓଡ଼ିଶା ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ହେବାର ସହାୟକ ହେବ। ବର୍ତ୍ତମାନ ଓଡ଼ିଶା ସମେତ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆମର ମହାରାଷ୍ଟ୍ର, ତାମିଲନାଡ଼ୁରୁ ମଧ୍ୟ ମଦ ବିକ୍ରିକୁ ମଞ୍ଜୁରୀ ମିଳିସାରିଲାଣି। ତେଣୁ ଓଡ଼ିଶା ସରକାର ଏଥିରେ ବି କାହିଁ ପଛରେ ରହିବେ? ତେଣୁ ସରକାର ମଧ୍ୟ ଏ ବ୍ୟବସ୍ଥା କରିସାରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତେଣୁ ଆପଣ ଦୟାକରି ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।